ନମସ୍କାର। ବେଳେବେଳେ ଲାଗେନି ଆପଣଙ୍କୁ ଆମର ସରକାର, ସେ ଭାରତ ସରକାର ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ମୋଟ ଉପରେ ସରକାର, କେଉଁ ଦଳର ସରକାର କଥା ପଡ଼ିନି, ସରକାର ଏକ ପ୍ରତାରକ, ପ୍ରତାରଣାର ଏକ ସଂସ୍ଥା, ଛଳନାର ଏକ ଅବତାର, ଏମିତି ଲାଗେନି? ଲାଗିବା ଉଚିତ। ଏଇଟା କଥାକୁ ଆପଣ ଧ୍ୟାନ। ମାତ୍ର ଦୁଇଟା କଥା କହୁଛି, ଅନ୍ୟ ବହୁ କଥା ଅଛି, ମାତ୍ର ଦୁଇଟା କଥା ହେଉଛି। ଆଚ୍ଛା, ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ଆଗରୁ ଲେଖା ହେଉଥିଲା ସରକାରଙ୍କ ନିର୍ଦ୍ଦେଶରେ, ଏବେ ଲେଖା ହେଲାଣି ଧୂମପାନ କ୍ୟାନ୍ସରର କାରଣ ସରକାରଙ୍କ ନିର୍ଦ୍ଦେଶରେ। କେଉଁଠି କେଉଁଠି ବି ଲେଖାଗଲାଣି ଅତି ସେ ସରକାରଙ୍କ ନିର୍ଦ୍ଦେଶରେ। ଯେହେତୁ ଧୂମଟା ପାନ କରିବା କ୍ଷତିକାରକ, ଧୂମପାନ ମୃତ୍ୟୁର କାରଣ ବି ହୋଇପାରେ, ଯନ୍ତ୍ରଣାଦାୟକ ମୃତ୍ୟୁର କାରଣ ହୋଇପାରେ, ସେଟା ସବୁ ବିଭିନ୍ନ ବିଡ଼ିରେ, ସିଗାରେଟରେ ଆଜିକାଲି ଲେଖା ହେଉଛି, ପ୍ୟାକେଟରେ ଲେଖା ହେଇକରି ବିକ୍ରି ହେଉଛି। ଯଦି ଏହା କ୍ୟାନ୍ସରର କାରଣ, ଯଦି ଏହା ମୃତ୍ୟୁର କାରଣ, ଯଦି ଏହା ସ୍ୱାସ୍ଥ୍ୟ ପ୍ରତି ଅହିତକର, ହାନିକାରକ, ତେବେ ଏହାର ଉତ୍ପାଦନକୁ ମଞ୍ଜୁରୀ କିଏ ଦେଇଛି? ଏଇ ସରକାର। ବିପଣନକୁ ମଞ୍ଜୁରୀ କିଏ ଦେଇଛି? ଏଇ ସରକାର। ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, କ'ଣ ହେଲା? ସେ ବୃତ୍ତିଟା ବନ୍ଦ ହେଇଗଲା, କ'ଣ ହେଲା? ଲକ୍ଷ ଲକ୍ଷ କୋଟି କୋଟି ଲୋକ, ଭାରତର 150 କୋଟି ଲୋକଙ୍କର ଜୀବନର କଥା ବା ଓଡ଼ିଶାର 450, 4 କୋଟି 50 ଲକ୍ଷ ଲୋକଙ୍କର ଜୀବନର କଥା। ଆମେ ସମସ୍ତଙ୍କୁ ସୁସ୍ଥ ଜୀବନ ପାଇଁ ଚିନ୍ତା କରିବା। ଆମର ବେଦ କହୁଛି, ଆମର ପ୍ରାର୍ଥନା କହୁଛି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ। ଯଦି ଏହା, ତାହେଲେ କାହିଁକି ଆମେ ଧୂମପାନ, ବିଡ଼ି, ସିଗାରେଟ୍ ଉତ୍ପାଦନ ପାଇଁ ଫ୍ୟାକ୍ଟ୍ରି ଖୋଲିବାକୁ ଅନୁମତି ଦେବା, ତାଙ୍କ ଉପରୁ ପୁଣି କର ଆଦାୟ କରିବା, ସେଇ କରରେ ରାଜ୍ୟ ଶାସନ କରିବା ବା ଦେଶ ଶାସନ କରିବା, ଲୋକଙ୍କୁ ମୃତ୍ୟୁମୁଖକୁ ଠେଲିକି ଲୋକଙ୍କୁ କର୍କଟ ରୋଗ ରେ ପକାଇବାର ସମସ୍ତ ପ୍ରସ୍ତୁତି ଚଳେଇକରି ଆପଣ କହିବେ ଆମେ ଲୋକଙ୍କର ମଙ୍ଗଳ କରୁଛୁ? ସେଭଳି ଗୋଟେ ମଦ ଚିନ୍ତା କରନ୍ତୁ, ଯେକୌଣସି ଡାକ୍ତରଙ୍କୁ ଡାକନ୍ତୁ, ପଚାରନ୍ତୁ, କହିବେ ମଦ ବିନ୍ଦୁଏ ପିଇଲେ ବି ଭଲ ନୁହଁ। ଗୋଟିଏ ବିନ୍ଦୁ ବି ଆମର କ୍ଲାଇମେଟ୍ ପାଇଁ, ଆମର ପାଗ ପରିବେଶ ପାଇଁ ଗୋଟିଏ ବିନ୍ଦୁ ମଦ ବି ଦେହ ପାଇଁ ଅହିତକର। ଯଦି ସବୁଦିନ ବି ଗୋଟେ ଗୋଟେ ବିନ୍ଦୁ ଆପଣ ପିଇବେ ବି, 10-20 ବର୍ଷ ପରେ ସେ ଆପଣଙ୍କ ଦେହ ଉପରେ କୁପ୍ରଭାବ ପକାଇବ। ମଦ ପିଇକରି କେତେ ହିଂସା ଘଟୁଛି, କେତେ ହତ୍ୟା ଘଟୁଛି, କେତେ ଧର୍ଷଣ ହେଉଛି, କେତେ ବୋମା ଫୁଟୁଛି, କେତେ ଆକ୍ସିଡେଣ୍ଟ ହେଉଛି। ଦୁର୍ଘଟଣା ଜନିତ ମୃତ୍ୟୁରୁ ଅଧିକାଂଶ ହେଉଛି ମଦ ମଦ୍ୟପାନ ଜନିତ ଦୁର୍ଘଟଣା ଏବଂ ତା ସହିତ ମୃତ୍ୟୁ। ହାତ ଗୋଡ଼ ଖଣ୍ଡିଆ ହେଇଯାଉଛନ୍ତି ଲୋକେ, ବର୍ବାଦ ହେଉଛି ପରିବାର, ଭୁଷୁଡ଼ି ପଡ଼ୁଛି ବ୍ୟକ୍ତିଗତ ଅର୍ଥନୀତି। କିନ୍ତୁ ମଦ ଉତ୍ପାଦନକୁ, ବିପଣନକୁ କିଏ ଅନୁମତି ଦେଉଛି? ଏଇ ସରକାର। ଘରେ ଘରେ ପାନୀୟ ଜଳ ବରଂ ନ ପହଞ୍ଚି ପାରୁ, କିନ୍ତୁ ଗାଁ ଗାଁରେ ମଦ ପହଞ୍ଚିବା ପାଇଁ ସବୁ ବନ୍ଦୋବସ୍ତ ସରକାର କରୁଛନ୍ତି। କାହିଁକି? କ'ଣ ନା ରାଜସ୍ୱ ମିଳିବ। ରାଜସ୍ୱ ହେବ କ'ଣ? ମନ୍ତ୍ରୀ ବିଧାୟକଙ୍କ ଦରମା ବୃଦ୍ଧି ହେବ, ଅଫିସରମାନଙ୍କର ଦରମା ବୃଦ୍ଧି ହେବ, ସେମାନେ ଦରମା ନେବେ, ପେନସନ୍ ନେବେ, ଡିଅର ଆଲଭାନ୍ସ ସେଥିରୁ ନେବେ, ଏଇସବୁ କଥା ହେବ। ସେଥିରେ ଲୋକେ ବରଂ ମରନ୍ତୁ, ମଦ ପିଇକି ବାଡ଼ାବାଡ଼ି ହୁଅନ୍ତୁ, ମଦ ପିଇକିରି ରୋଗଗ୍ରସ୍ତ ହୁଅନ୍ତୁ, ମଦ ପିଇକିରି ନପୁଂସକ ହେଇଯାଆନ୍ତୁ। ଏଇ ଗୋଟେ କଥା ଶୁଣନ୍ତୁ, ନପୁଂସକତା ସମାଜରେ ବ୍ୟାପି ଚାଲିଛି ଭାରତବର୍ଷରେ, କେବଳ ଭାରତରେ ନୁହଁ, ପାଶ୍ଚାତ୍ୟରେ ବି ବହୁ ଦେଶରେ ନପୁଂସକତା ବ୍ୟାପିଛି। ତାର କାରଣ ହେଉଛି, ମୁଖ୍ୟ କାରଣ ହେଉଛି, ପ୍ରାୟ ଆପଣମାନେ ଅନୁସନ୍ଧାନ କରନ୍ତୁ, ଡାକ୍ତରମାନଙ୍କୁ ପଚାରନ୍ତୁ, ଯୌନ ରୋଗ ଯଦି ଆପଣଙ୍କର ଅଛି, ଯଦି ଆପଣ ଯୌନ କ୍ଷେତ୍ରରେ ଦୁର୍ବଳ, ତାହେଲେ ଡାକ୍ତରଙ୍କର ପ୍ରଥମ ପ୍ରଶ୍ନ ଆପଣଙ୍କୁ ହେବ ଯେ ଆପଣ ଡ୍ରିଙ୍କ କରନ୍ତି କି, ସ୍ମୋକ୍ କରନ୍ତି କି? ଏକଥା ନିଶ୍ଚୟ ପଚାରିବେ ସମସ୍ତେ। ତାର କାରଣ ହେଉଛି ଏହା ତା ଉପରେ ବି କୁପ୍ରଭାବ ପକାଏ, ଆପଣଙ୍କୁ ଦୁର୍ବଳ କରିଦିଏ ଯୌନ କ୍ଷେତ୍ରର ଅନ୍ତତଃ। କେବଳ ସେତିକି ନୁହେଁ, କର୍କଟ ସୃଷ୍ଟି କରିବ, ଆପଣଙ୍କୁ ଆଲଜିମର ରୋଗ ହେବ, ପାର୍କିନସନ୍ ରୋଗ ହେବ, ବିଭିନ୍ନ ପ୍ରକାର ରୋଗ ଆପଣଙ୍କର ହେଉଛି। ଏବଂ ଆଉ ଆପଣ ଜାଣିଛନ୍ତି ତ ମଦ ପିଇଲେ କ'ଣ ହେଉଛି? ଆଜିକାଲି ବହୁତ ଲୋକଙ୍କର ସୋରିଆସିସ୍ ଅଫ୍ ଲିଭର ହେଉଛି। ଆମ ଓଡ଼ିଶାର ବହୁତ କଳାକାର ସେଇ ରୋଗରେ ପଡ଼ିକି ମୃତ୍ୟୁବରଣ କରିଛନ୍ତି। ଆଉ ଅଧିକାଂଶ ମୃତ୍ୟୁ ଅନରିପୋର୍ଟେଡ଼, ଜାଣିପାରୁନାହାନ୍ତି ଯେ ସେମାନେ ମଦ ପିଇକି ସୋରିଆସିସ୍ ଅଫ୍ ଲିଭରରେ ପଡ଼ିକରି ହୁଏତ ମରିଛନ୍ତି। କର୍କଟର ବି କାରଣ, ବହୁ ପକ୍ଷାଘାତର କାରଣ, ବ୍ଲଡ଼ ପ୍ରେସରର କାରଣ, ଡାଇବେଟିସ୍ର କାରଣ, ଆପଣ ମୋଟାପଣର କାରଣ, ବିଭିନ୍ନ ରୋଗର କାରଣ ହେଉଛି ମଦ୍ୟ। ଏବଂ ଏପଟରେ ହେଲା ଧୂମପାନ। ଆଉ ମଦ୍ୟ ଓ ଧୂମପାନ ବହୁତ ଲୋକ ଏକା ସାଙ୍ଗରେ କରନ୍ତି, ମଦ ଢୋକ ପିଇବେ, ସିଗାରେଟ୍ ଢୋକ ପିଇବେ। ଏଇ କଥାଟାକୁ, ଯଦି ଏହା ମୃତ୍ୟୁର କାରଣ, ଯଦି ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ଯଦି ଏହା ସମାଜରେ ଅମଙ୍ଗଳ କରୁଛି, ହିଂସା କରୁଛି, ଧର୍ଷଣ କରୁଛି, ଦଙ୍ଗା ହାଙ୍ଗାମ କରୁଛି, ଦୁର୍ଘଟଣା କରିକରି ମୃତ୍ୟୁବରଣ କରାଉଛି, ତା ବାବଦରେ ଯେତେ ଖର୍ଚ୍ଚ ହେଉଛି, ଯେତେ ଇଏ ହେଉଛି, ତାହା କ'ଣ ଇଏ ରାଜସ୍ୱ ଭରଣା କରିପାରିବ? ଆଦୌ ନୁହଁ। ସେ ବାବଦରେ ଟିକେ ସରକାର ଚିନ୍ତା କରିବା କଥା ନା ନୁହେଁ? ସରକାର ଏପଟରେ କହିବେ ନିଶା ନିବାରଣ କଥା ଆମେ କହିବୁ, ସମ୍ବିଧାନରେ ଅଛି ନିଶା ନିବାରଣ କଥା, directive principle of state policy, ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶନାମାରେ, ନିର୍ଦ୍ଦେଶାବଳୀରେ ଅଛି ଚତୁର୍ଥ ଭାଗ ସମ୍ବିଧାନରେ ନିଶା ନିବାରଣ ହେବ। ହେଉଛି କାହିଁକି ହେବନି ନା? ରାଜସ୍ୱ ବଢ଼ିବ, ରାଜସ୍ୱ ଆସିବ, ଶାସନ ଚାଲିବ। ଶାସନ କି ଶାସନ ଚାଲିବ? ଲୋକମାନଙ୍କୁ ହିଂସା ପ୍ରମତ୍ତ କରିକି ତାଙ୍କୁ ପୁଣି ଅହିଂସା ବାଟରେ ନେବା ପାଇଁ ଆପଣ ଶାସନ କରିବେ, ଏଇଟା କି କଥା ହେବ? ଲୋକମାନଙ୍କୁ ରୋଗଗ୍ରସ୍ତ କରିକି ତାଙ୍କ ପାଇଁ ଡାକ୍ତରଖାନା ଖୋଲିବେ, ଏ କଥା କି କଥା ହେବ? ଲୋକମାନଙ୍କୁ ମୃତ୍ୟୁ ମୁଖକୁ ଠେଲିକି କହିବେ ଆମେ ଜିରୋ ଫାଟାଲିଟି, ବନ୍ୟା ବାତ୍ୟାରେ କେହି ମରିବେନି, ଦୁର୍ଘଟଣା ମାନେ ଏଥିରେ ବାତ୍ୟାରେ କେହି ମରିବେନି, ଭୂମିକମ୍ପରେ କେହି ମରିବେନି, କେମିତି ହେବ ଏଇଟା ସମ୍ଭବ? ପ୍ରାକୃତିକ ଦୁର୍ବିପାକ ତ ହେବ, ମରିବେ ଲୋକ। ଆପଣ ସେଥିରେ କହିବେ ଜିରୋ ଡେଥ୍ ପଲିସି ଆମର, କିନ୍ତୁ ଏପଟରେ ଲକ୍ଷ ଲକ୍ଷ ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲିବା ପାଇଁ ଆପଣ ମଦ ଫ୍ୟାକ୍ଟ୍ରିରୁ ଅଧିକରୁ ଅଧିକ ଖୋଲିବେ, ସିଗାରେଟ୍ ଫ୍ୟାକ୍ଟ୍ରି ଖୋଲିବେ, ତାକୁ ଗାଁ ଗହଳରେ ବିକ୍ରି କେମିତି ହେବ ସେ ବନ୍ଦୋବସ୍ତ କରିବେ। ଏଇଟା କ'ଣ ପ୍ରତାରଣା ନୁହଁ? ଛଳନା ନୁହଁ? ଏହା ଉପରେ ଟିକେ ସମସ୍ତେ ଚିନ୍ତା କରିବା ଉଚିତ ନୁହଁ? ଚିନ୍ତା କରନ୍ତୁ। ଆମେ ସାମୂହିକ ଭାବରେ, ମୁଁ କେବଳ ନୁହଁ, ମୁଁ ଭାବୁନାହିଁ, ମୁଁ ବି ଆପଣମାନଙ୍କ ପରି ଜଣେ ସାଧାରଣ ଲୋକ। ଆମେ ସମସ୍ତେ ଭାବିବା, ସମସ୍ତେ ସରକାରଙ୍କୁ କହିବା ଏବଂ ସରକାରଙ୍କର ବି ଟିକେ ଚେତନା ଉଦୟ ହେବା ଦରକାର। ସୁସ୍ଥ ମସ୍ତିଷ୍କରେ ଚିନ୍ତା କରିବା, ଏହା ଠିକ୍ ନା ଭୁଲ, ଏହା ଛଳନା ନା ନୁହେଁ, ଏହା ପ୍ରତାରଣା ନା ନୁହେଁ, ଏହା ଗୁଣିଆ ହେଇକି ଲାଗିବା ଏବଂ ଡାହାଣୀ ହେଇକି ଲାଗିବା ଏବଂ ଗୁଣିଆ ହେଇକରି ଝାଡ଼ିବା କଥା ନା ନୁହଁ? ଦୁଇଟା କିଛି ହେବନି, ଖାଲି ଡାହାଣୀ ହେଇକି ଲାଗୁଛନ୍ତି, ଗୁଣିଆ ହେଇକି ଝାଡ଼ିବାର କୌଣସି ମାନେ ହିଁ ରହୁନାହିଁ ଏ କ୍ଷେତ୍ରରେ ଅନ୍ତତଃ। ଧନ୍ୟବାଦ, ନମସ୍କାର।